ଦାସଙ୍କର 168ତମ ଅଠଷଠିତମ ଜନ୍ମ ଜୟନ୍ତୀ। ଉତ୍କଳର ମଣିଷେ ଥିଲେ, ସେବା ବୋଲି ଯଦି ଶବ୍ଦ କେଉଁଠି ଲାଗେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପାଇଁ। ଆଜି ଆମେ ଯଦି କିଛି ସେବା କରୁଛୁ ତାଙ୍କରି ଆଦର୍ଶକୁ ଗ୍ରହଣ କରି, ଶିକ୍ଷାର ପ୍ରସାର ପାଇଁ ସେ ବକୁଳବନରେ କଲେ ହାଇସ୍କୁଲ, ସ୍ୱାସ୍ଥ୍ୟର ପ୍ରସାର ପାଇଁ କଲେ ସାକ୍ଷୀପାଳେ ମେଡ଼ିକାଲ, ବନ୍ୟା ବେଳେ ଯାଇ ଲୋକଙ୍କୁ ସାହାଯ୍ୟ କରିବା, ବିପତ୍ତି ବେଳେ ସାହାଯ୍ୟ କରିବା, ଦୁର୍ଭିକ୍ଷ ବେଳେ ଯାଇ ସାହାଯ୍ୟ କରିବା, ନିଜ ପୁଅ ବେମାରରେ ପଡ଼ିଛି ତାକୁ ଛାଡ଼ି ଯାଇକି ସେ ଗରିବ ଲୋକଙ୍କୁ, ଶହ ଶହ ଯୁବକ ଯୁବତୀମାନଙ୍କୁ, ଗାଁ ଗହଳି ଲୋକଙ୍କୁ ସାହାଯ୍ୟ କଲେ, ପୁଅକୁ ହରାଇଲେ। ତେଣୁ ବିଚକ୍ଷଣ ରାଜନୈତିକ ଥିଲେ, ଅନେଷ୍ଟ ଲୋକ, ପାଦରେ ଚାଲି ସେ ସ୍ୱାଧୀନତା ସଂଗ୍ରାମ କରିଥିଲେ। ଓଡ଼ିଶାର ପ୍ରଥମ PCC ପ୍ରଦେଶ କଂଗ୍ରେସ କମିଟିର ସଭାପତି ଗୋପବନ୍ଧୁ ଦାସ ଥିଲେ। ଆଜି ସମାଜ ଯଦି ବାହାରିଛି ତାହେଲେ ଆପଣମାନେ ଦେଖିବାର ସୁଯୋଗ ପାଉଛନ୍ତି, ଦୂରଦୃଷ୍ଟିରୁ ଭଲ ମନ୍ଦ, ଦୁଃଖ ସୁଖ, ବିପଦ ଆପଦ, ଡେଭଲପମେଣ୍ଟ, କ୍ରୀଡ଼ା, ନାଚ, ସଙ୍ଗୀତ, ସମାଜ, ଗୋପବନ୍ଧୁ ଦାସଙ୍କର ମାନେ ହେଉଛି ଆଦର୍ଶ। ତାଙ୍କର ଆଜି ଜୟନ୍ତୀ। ହେ ଓଡ଼ିଶାର ଭାରତବର୍ଷର ଯୁବ ସମାଜ, ଯୁବତୀ ସମାଜ, ତାଙ୍କ ଆଦର୍ଶ ଗ୍ରହଣ କର, ତାଙ୍କ ନିଷ୍ଠା। ସେ ନିଶାଠୁ ଦୂରରେ ଥିଲେ, ନିଶା ନ ଖାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ବୁଝାଉଥିଲେ। ସେ ଜଣେ ଆଦର୍ଶ ପୁରୁଷ ଥିଲେ, ପରୋପକାରୀ ଥିଲେ, ସାହାଯ୍ୟ କରୁଥିଲେ। ପ୍ରଥମେ ହେ ଯୁବ ସମାଜ, ନିଜ ଘର କଥା ଦେଖ, ପରିବାର କଥା ଦେଖ, ସାଇ କଥା ଦେଖ, ସାଇରେ ପ୍ରତିଷ୍ଠା ଶାନ୍ତି ପ୍ରତିଷ୍ଠା କର, ଗାଁରେ ଶାନ୍ତି ପ୍ରତିଷ୍ଠା କର, ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କର, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତିରେ ସମୟ ଦିଅ, ନିଶା ଛାଡ଼, ତାହେଲେ ଗୋପବନ୍ଧୁ ଦାସଙ୍କର ଆଦର୍ଶରେ ଆମେ ସମସ୍ତେ ଆଗେଇ ଚାଲିବା।